ଭାଇମାନଙ୍କୁ ନମସ୍କାର। ଚାଷୀ ଭାଇମାନେ, ଆଜି ଆମେ ଆଲୋଚନା କରିବା ନଡ଼ିଆ ଗଛର କିଭଳି ଅଧିକରୁ ଅଧିକ ଅମଳ ମିଳିବ ଏବଂ ଆମେ ଦୁଇ ବର୍ଷ ଲାଭବାନ ହୋଇପାରିବା, ସେ ବିଷୟରେ ଆଲୋଚନା କରିବା। ଆମ୍ଭେ ଜାଣିଛେ, ନଡ଼ିଆ ଗଛର ବୟସ ଯେତେବେଳେ କିସମ ଅନୁଯାୟୀ 4ରୁ 6 ବର୍ଷ ହୋଇଥାଏ, ସେତେବେଳେ ନଡ଼ିଆ ଗଛରେ ଚଅଁର ବାହାରିଥାଏ ଏବଂ ଛୋଟ ଛୋଟ ନଡ଼ିଆ ଗୋଟମା ଦେଖାଯାଏ। କିନ୍ତୁ ଆପଣମାନେ ଦେଖୁଥିବେ, ଏହି ସମୟରେ ଅଧିକାଂଶ ନଡ଼ିଆ ଫୁଲ ଓ ଛୋଟ ଛୋଟ ନଡ଼ିଆ ଗୋଟମା ଗଛରୁ ଝରି ପଡ଼େ। ଆପଣ ବର୍ତ୍ତମାନ ଏହି ଝରିଥିବା ନଡ଼ିଆ ଗୋଟମା ଦେଖୁଛନ୍ତି। ଏହି ଗୋଟମା ସାଧାରଣତଃ ଝରିବାର ମୁଖ୍ୟ କାରଣ ହେଉଅଛି ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ବା ଖାଦ୍ୟ ସାରର ଅଭାବ। ନଡ଼ିଆ ଗଛରେ ଖାଦ୍ୟ ସାର ହିସାବରେ ଗଛ ପ୍ରତି ଯବକ୍ଷାରଜାନ 500 ଗ୍ରାମ, ଫସ୍ଫରସ୍ 320 ଗ୍ରାମ, ପଟାସ 1200 ଗ୍ରାମ ଦରକାର ପଡ଼ିଥାଏ। ନଡ଼ିଆ ଗଛର ସାର ସାଧାରଣତଃ ବର୍ଷର ଦୁଇ ସମୟରେ ଦିଆଯାଏ। ପ୍ରଥମେ ବର୍ଷା ଆରମ୍ଭ ବେଳକୁ ଏବଂ ଦ୍ୱିତୀୟ ବର୍ଷା ଶେଷ ବେଳକୁ। ବର୍ଷା ଆରମ୍ଭ ଅର୍ଥାତ୍ ଜୁନ୍ ମାସରୁ ଜୁଲାଇ ମାସ ଭିତରେ ଏବଂ ଦ୍ୱିତୀୟ ସାର ସେପ୍ଟେମ୍ବର ମାସରୁ ଅକ୍ଟୋବର ମାସ ଭିତରେ ଦିଆଯାଏ। ତ ଜୁନ୍ ଜୁଲାଇରେ ଆମେ ପ୍ରଥମେ କ'ଣ କରିବା? ନଡ଼ିଆ ଗଛ ମୂଳରୁ 1 ମିଟର ଛାଡ଼ି 6 ଇଞ୍ଚ ଚଉଡ଼ାର, 6 ଇଞ୍ଚ ଗଭୀରର ଏକ ନାଳ ପ୍ରସ୍ତୁତ କରିବା। ତାପରେ ନଡ଼ିଆ ଗଛର ଗଛ ପ୍ରତି ଗୋବର ଖତ 15 କେଜି କିମ୍ବା ଗୋବର ଖତ ନ ମିଳିଲେ ଜିଆ ଖତ 5 କେଜି, ୟୁରିଆ ସାର 350 ଗ୍ରାମ, ଡିଏପି ସାର 400 ଗ୍ରାମ, ପଟାସ 1 କେଜି ଓ ମିଶ୍ରିତ ଅଣୁସାର 250 ଗ୍ରାମ। ଯଦି ମିଶ୍ରିତ ଅଣୁସାର ମିଳିନଥାଏ, ତାହେଲେ ବୋରନ୍ 50 ଗ୍ରାମ, ଜିଙ୍କ 150 ଗ୍ରାମ, ଫୁରାଡନ୍ ବା କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ 40 100 ଗ୍ରାମ ନେବା। ଏହି ସମସ୍ତ ସାରକୁ ଏକା ସଙ୍ଗେ ଭଲ ଭାବରେ ମିଶାଇବା। ଏହି ସମସ୍ତ ସାର ପୁରା ଭଲ ଭାବରେ ମିଶ୍ରଣ ପରେ ଆମ୍ଭେ କ'ଣ କରିବା? ଏହି ସମସ୍ତ ସାରକୁ ଆଗରୁ ଖୋଳା ହୋଇଥିବା ଗଛର ଚାରିପାଖରେ 6 ଇଞ୍ଚ ଚଉଡ଼ା ଓ 6 ଇଞ୍ଚ ଗଭୀର ନାଳରେ ଦବା। ସବୁ ସାର ନଡ଼ିଆ ଗଛର ଚାରିପାଖରେ ଦେଇସାରିଲା ପରେ ଖୋଳିଥିବା ମାଟି ଆଉ ଥରେ ନାଳକୁ ବନ୍ଦ କରିଦେବା ଏବଂ ତା ସହିତ ସାଙ୍ଗେ ସାଙ୍ଗେ ନାଳରେ ପାଣି ମଡ଼ାଇଦେବା। ଯଦି ଆପଣଙ୍କର ମୋଟର ସୁବିଧା ଅଛି, ତ ଆପଣ ପାଣି ଭର୍ତ୍ତି କରିଦିଅନ୍ତୁ ବା 2ରୁ 4 ବାଲ୍ଟି ନାଳ ଚାରିପାଖରେ ଜଳସେଚନ କରନ୍ତୁ। ଯଦି ବାଲ୍ଟିରେ କରିବେ, ତାହେଲେ ଏମିତି 15 ଦିନ ଯାଏ ଜଳସେଚନ କରୁଥିବେ ଏବଂ ମୋଟର ପାଇପ୍ରେ କଲେ ମାଟିର ପତ୍ରକୁ ଦେଖିକି ଜଳସେଚନ କରିବେ। ଆପଣ ଦେଖିବେ, ସାର ପକାଇବା ପରେ ନଡ଼ିଆର ଫୁଲ ବା ଗୋଟମା ଆଉ ଝରିବ ନାହିଁ, ଯାହାଫଳରେ ଆପଣ ଅଧିକରୁ ଅଧିକ ଅମଳ ପାଇଁ ଲାଭବାନ ହୋଇପାରିବେ। ଏତିକିରେ ଏ ଭିଡ଼ିଓଟିକୁ ସମାପ୍ତ କରୁଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।